ଆମକୁ ଭଲ ଲାଗିବ ଏ ଚରିତ୍ର ଏବଂ ଗୋଟେ ଥାର୍ଡ଼ ଜେଣ୍ଡରର ଯେଉଁ ଅପ୍ଲିପମେଣ୍ଟ କଥାଟା ହେଉଛି ପଡ଼ିଛି ତାଙ୍କର ଯେଉଁ ଭଲ ପାଇବା କଥା ଚାଲିଛି ଏ ସିନେମାଟାରେ ହେଉଛି ସମସ୍ତେ ଦେଖିବା ପାଇଁ ପାଇବେ ଆମମାନେ ବେସିକାଲି ହେଉଛି ଥାର୍ଡ଼ ଜେଣ୍ଡର ଗୋଟେ ନେଗେଟିଭ୍ ଭାବରେ ଦେଖାଇଥାଉ ନହେଲେ ଘରର ଚାକର ହିସାବରେ ଦେଖାଇଥାଉ ଗୋଟେ ନ୍ୟୁନ ମାଧ୍ୟମରେ ଦେଖାଇଥାଉ ଏଠି ଥାର୍ଡ଼ ଜେଣ୍ଡରକୁ ଗୋଟେ ଅପ୍ଲିପମେଣ୍ଟ ଆମେ ଦେଖାଇଛୁ ଏବଂ ତାଙ୍କ ଦ୍ୱାରା କେତେ ପରିବର୍ତ୍ତନ ଘଟୁଛି ସେ କଥା ମଧ୍ୟ ଦେଖାଇଛୁ ତେଣୁ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଭଲ ଲାଗିବ ସବୁବେଳେ କହିଛି କାହାଣୀ ସବୁବେଳେ ହେଉଛି ହିରୋ ତେଣୁ କାହାଣୀ ଦର୍ଶକମାନଙ୍କୁ ଭଲ ଲାଗିବ ଏବଂ କାହାଣୀ ଦ୍ୱାରା ଦର୍ଶକମାନେ ଇନ୍ଫ୍ଲୁଏନ୍ସ ହେବେ ଏବଂ ଗୋଟେ ଭଲ ପାଇବା ହେଉଛି କାହାଣୀରେ ଗୋଟେ ନୂଆ କଥାଟା ହେଉଛି ଯେଉଁ ଥାର୍ଡ଼ ଜେଣ୍ଡରକୁ ଏକ୍ସପ୍ଲୋଏଟ୍ ହେଉଛି କାହାଣୀରେ କେବେ କରାଯାଇନି ମାନେ ଓଡ଼ିଶାରେ ବହୁତ କମ୍ ସିନେମାରେ ହେଉଛି ଥାର୍ଡ଼ ଜେଣ୍ଡରକୁ ଏକ୍ସପ୍ଲୋଏଟ୍ କରାଯାଇଛି ଏଥିରେ ଥାର୍ଡ଼ ଜେଣ୍ଡରକୁ ଗୋଟେ ଇନ୍ଫ୍ଲୁଏନ୍ସ କ୍ୟାରେକ୍ଟର କରାଯାଇଛି ଏବଂ ତାଦ୍ୱାରା ହେଉଛି ବହୁତ ଗୁଡ଼ିଏ କାମ କରାହେଉଛି ଏବଂ ଗୋଟେ ସମାଜର ପରିବର୍ତ୍ତନ କରାଯାଇଛି ସେଇଟା ହେଉଛି ଆର ହେଉଛି ମୂଳ ମନ୍ତ୍ର ଏବଂ ଯେଉଁ ଥାର୍ଡ଼ ଜେଣ୍ଡର ଭଲ ପାଇବା ଭୁବନେଶ୍ୱରରୁ ସାଧିକ ଲିଙ୍କ ରିପୋର୍ଟ ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।